ହାଏ ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ କେଉଁ ଖାଦ୍ୟ କେତେ ପରିମାଣରେ ଖାଇବା, କେଉଁ ଖାଦ୍ୟ ଅଭାବରେ କେଉଁ ରୋଗ ହୁଏ ଓ କେମିତି ଆମେ ସୁସ୍ଥ ରହିବା, ସେହି ବିଷୟରେ ମୁଁ ଆଜି ଏହି ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଦ୍ୟ, ସୁଷମ ଖାଦ୍ୟ ଆମ ସମସ୍ତଙ୍କୁ ପୋଷକ ଯୋଗାଇଥାଏ। ଦୈନିକ ସୁଷମ ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ମଧ୍ୟ ଖାଇବା ଆବଶ୍ୟକ। ଏହା ସହିତ ଆବଶ୍ୟକ ପରିମାଣରେ ପାଣି ମଧ୍ୟ ପିଇବା ଦରକାର। ଆମେ ଖାଦ୍ୟରେ କୌଣସି ଭିଟାମିନ୍ ବହୁ ଦିନ ଧରି କମ୍ ରହିଲେ ଆମ ସ୍ୱାସ୍ଥ୍ୟହାନି ଘଟିଥାଏ ଓ ଆମେ ରୋଗାଗ୍ରସ୍ତରେ ପଡ଼ିଥାଉ। ଏହା ସହିତ ରାତି ଅନିଦ୍ରା ହେବା ମଧ୍ୟ ଶରୀର ଉପରେ ବେଶୀ ପ୍ରଭାବ ପକାଇଥାଏ, ଫଳରେ ମୁଣ୍ଡବିନ୍ଧା ଓ ଚିଡ଼ଚିଡ଼ା ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ ବିଶେଷ କାର୍ଯ୍ୟ କରିଥାଏ। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ତ ଆମେ ଏବେ ଜାଣିବା କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ଥାଏ ଏବଂ କେଉଁ ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ସବୁ ହୁଏ। ତ ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଏଥିରେ ଅଧିକ ପରିମାଣରେ ଭିଟାମିନ୍ ଏ ଯୁକ୍ତ ଥାଏ। ଏହା ଅଭାବରେ ଅନ୍ଧାର କଣା, ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇବା, ଶୁଖିଲା ଚର୍ମ ଏବଂ କାଠବ୍ରଣ ପ୍ରଭୃତି ରୋଗ ଦେଖାଦିଏ। ଭିଟାମିନ୍ ବି ଅକାଣ୍ଡିଆ ଚାଉଳ, ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଆଦିରେ ଅଧିକ ପରିମାଣରେ ଭିଟାମିନ୍ ବି ଯୁକ୍ତ ଥାଏ। ଏବଂ ବେରି ବେରି ରୋଗ, ପାଟିରେ ଘା ହେବା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ପରି ଫୋଡ଼ି ହେବା ପ୍ରଭୃତି ରୋଗ ଭିଟାମିନ୍ ବି ଅଭାବରୁ ଦେଖାଦେଇଥାଏ। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା ଏଥିରେ ଅଧିକ ପରିମାଣରେ ଭିଟାମିନ୍ ସି ଯୁକ୍ତ ଥାଏ। ସ୍କର୍ଭି ରୋଗ, ଦାନ୍ତମାଢ଼ିରୁ ରକ୍ତ ପଡ଼ିବା, ଘା ଶୀଘ୍ର ନ ଶୁଖିବା ପ୍ରଭୃତି ରୋଗ ଭିଟାମିନ୍ ସି ଅଭାବରେ ହୋଇଥାଏ। ଭିଟାମିନ୍ ଡି ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ୍ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ। ଆମ ଚର୍ମ ଉପରେ ସକାଳୁ ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ। ତ ରିକ୍ଟସ୍, ଅଷ୍ଟିମ୍ୟାଲେସିଆ ରୋଗ ହୁଏ, ହାତ ଗୋଡ଼ ସରୁ ହୋଇଯିବା ପରି ରୋଗ ଭିଟାମିନ୍ ଡି ଅଭାବରୁ ଦେଖାଦିଏ। ଭିଟାମିନ୍ ଇ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଏଥିରେ ଅଧିକ ପରିମାଣରେ ଭିଟାମିନ୍ ଇ ଯୁକ୍ତ ଥାଏ। ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ଏହିସବୁ ରୋଗର ଲକ୍ଷଣ ଭିଟାମିନ୍ ଇ ଦ୍ୱାରା ହୋଇଥାଏ। ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଆଦିରେ ଭିଟାମିନ୍ କେ ଅଧିକ ପରିମାଣରେ ଥାଏ। ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ, ଏହା ଭିଟାମିନ୍ କେ ଯୋଗୁଁ ହୋଇଥାଏ। ଏହା ବ୍ୟତୀତ ଭିଟାମିନ୍ ବି 1, ବି 12, ବି 2 ଇତ୍ୟାଦି ମଧ୍ୟ ଅନେକ ଭିଟାମିନ୍ ରହିଛି, କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ ବି 12ର ଆବଶ୍ୟକତା ଅଧିକ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜାରେ ଥାଏ। ଏହା ରକ୍ତରେ ଥିବା ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ସ୍ନାୟୁମାନଙ୍କର ଠିକ୍ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଶିଯାଆନ୍ତି, ଭିଟାମିନ୍ ବି ଓ ସି, କାରଣ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ, ଅଧିକ ସିଝାଇ ଦେଲେ ଏଥିରେ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେଣୁ ପରିବାକୁ ଗୋଟା ଧୋଇ ପରବର୍ତ୍ତୀ ସମୟରେ ତାକୁ କାଟି ରୋଷେଇ କରିବା ଦରକାର। ତେଣୁ ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ ହେବା ସହିତ ଶରୀର ସୁସ୍ଥ ରହିଥାଏ। ଏବଂ ଏହା ସହିତ ଦୈନିକ ଖାଇବା ସହିତ 8ରୁ 10 ଗ୍ଲାସ୍ ପାଣି ପିଇବା ନିହାତି ଦରକାର। ଏହା ସହିତ ନିୟମିତ ଯୋଗ ଓ ବ୍ୟାୟାମ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଯୋଗ ବ୍ୟାୟାମ କରିବା ଦ୍ୱାରା ଶରୀରର ଉଚିତ ବୃଦ୍ଧି, ବିକାଶ ଓ ଶରୀରର ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ହୋଇଥାଏ। ମନ ପ୍ରଫୁଲ୍ଲ ରୁହେ ଏବଂ ଶରୀର ମଧ୍ୟ ସୁସ୍ଥ ରୁହେ। ଏହା ସହିତ ନିୟମିତ ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବା ମଧ୍ୟ ଏହାର ଲିଖିତହୀନ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। Thanks for watching.